ହଁ ଆଜ୍ଞା, ପୁଣି ଥରେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବାର ସ୍ପଷ୍ଟ ସୂଚନା ମିଳିଯାଇଛି। ଏହି ବିଷୟରେ ଦ୍ୱିତୀୟ ଥର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସହ ମିଟିଂ କଲା ପରେ ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏ ଆମର Housing and Urban Development Minister। ସେ କହିଛନ୍ତି, ଏକ ନୂଆ କମିଟି ତିଆରି କରିବେ। ନୂଆ କମିଟି ତିଆରି କଲା ପରେ ନୂଆ ରୋଡ଼ ମ୍ୟାପ୍ ତିଆରି କରିବେ, ନୂଆ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ମେଟ୍ରୋ ଡେଭଲପମେଣ୍ଟ ରୁଟ୍ ତିଆରି ହେବ, ସବୁକିଛି ନୂଆ ତିଆରି ହେବ। ହେଲା ପରେ ସେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବେ ଆଉ ଆଉ ଥରେ ପୁଣି ଆମ ଓଡ଼ିଶାରେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବ। ପୂର୍ବ ମେଟ୍ରୋ ଟ୍ରେନ୍ଟି ବନ୍ଦ ହେବାର କାରଣ ଦେଇ ଦର୍ଶାଇ କହିଛନ୍ତି ଯେ ଟ୍ରାଫିକ୍ ରୁଟ୍, ପୂର୍ବ ମେଟ୍ରୋ ରୁଟ୍ ତ୍ରିଶୁଳିଆଠୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଆଉ ଆପଣ ଜାଣିଥିବେ ଏ ଏରିଆରେ କେତେ ଟ୍ରାଫିକ୍। ଏହି ଟ୍ରାଫିକ୍କୁ ନିୟନ୍ତ୍ରଣ କରିବା ବହୁତ କଷ୍ଟସାଧ୍ୟ ହେଇଥାନ୍ତା। ସେହାକୁ ଆଖିରେ ରଖି ସେମାନେ ପୋଷ୍ଟପୋନ୍ କରିଥିଲେ ଆଉ ପୁଣି ଥରେ ଏହାକୁ ଚାଲୁ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥର ହେଇପାରେ ରୁଟ୍ ଡିଫରେଣ୍ଟ ହେଇପାରେ, ସବୁକିଛି ପ୍ଲାନ୍ ତ ଡିଫରେଣ୍ଟ ହେବ। କେନ୍ଦ୍ର ଏବଂ ରାଜ୍ୟ ମିଳିତ ସହଯୋଗରେ ଏହି ପ୍ରୋଜେକ୍ଟ ହେବ ବୋଲି ସୂଚନା ଦେଇଛନ୍ତି।